ସ୍କୁଲକୁ ସାର ଓ ଦିଦି ସବୁଦିନ ଲେଟ୍ରେ ଆସୁଥିଲେ, କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଧରାପଡ଼ିଗଲେ ସ୍କୁଲ କମିଟି ଆଗରେ, ଆଉ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କଲେ କମିଟି ମେମ୍ବର। ଶେଷରେ ପାଚେରୀ ଡେଇଁ ସାର ଓ ଦିଦିଙ୍କୁ ସ୍କୁଲ ଭିତରେ ପଶିବାକୁ ପଡ଼ିଲା। ଭଲରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପାଚେରୀ କଡ଼ରେ କଡ଼େଇ କଡ଼େଇ ଆସିଥିବା ଏ ସାର ଓ ଦିଦି ପ୍ରତିଦିନ ସ୍କୁଲକୁ ବିଳମ୍ବରେ ଆସୁଥିଲେ, ଆଉ ଦଣ୍ଡ ସ୍ୱରୂପ ପାଚେରୀ ଡେଇଁ ସ୍କୁଲ ଭିତରକୁ ପଶିବାକୁ ପଡ଼ିଛି ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଏ ଦୃଶ୍ୟ ହେଉଛି ରେଢ଼ାକୋଲ ବ୍ଲକ ବଂଶାଜାଲ ପଞ୍ଚାୟତର ୟୁପି ସ୍କୁଲ। ଶୁଣନ୍ତୁ ଶିକ୍ଷା କମିଟିର ସଦସ୍ୟ କ'ଣ କହୁଛନ୍ତି। 10:15, 10:20, 10:30 ନିକି ଆଉଛନ୍ ଯାଇକିରି ହେଡ଼ମାଷ୍ଟେ, ତାପରେ ଅନ୍ୟ ମାଷ୍ଟର ମାନେ ବି ହେଟା ଗାଡ଼ି ଆଜି ଯୁଡ଼େ ଛୁଆକୁ ଚାପି ଯାଇଥିଲାନ ଆଜ୍ଞା, ଆଉ ଦିନଟେ ଚାପି ଯାଇଥିଲାନ, ମୁଇଁ ଯାଇକିରି କହିଦେଲି ତାମାନଙ୍କୁ, ଆଉ ଆଜି ବିଲକୁଲ ତାମାନେ ନାଇଁ। ସବୁଦିନେ ସବୁଦିନେ ଆଜ୍ଞା, ସବୁଦିନିଆ କଥା ଏଇଟା। 10:30, 10 ହେଟା, 10:15, 10:20 ସଠିକ ସମୟରେ ନାଇଁ। ଅସୁବିଧା ହେଇଟା ଖାଇ ଯାଉଛନ୍ ହେଡ଼ମାଷ୍ଟର୍ନି, ଖାଇ ଯାଉଛନ୍ ଗୋଟେରେ ଆଉଛ ତିନିଟାରେ, ଆରୁ ମଧ୍ୟାହ୍ନ ଭୋଜନ ତ ନାଇଁ କହିବାରେ ଭଲ, ସେଇଟା ନାପିକିରି କିଛି ନାଇଁ ଦିଆଯାଏ, ନାପିକିରି ସରକାର କହୁଛି ନାପିକିରି ଦିଅ, ହେଲେ ନାପିକିରି କିଛି ନାଇଁ ଦିଆଯାଇନି ହେଡ଼ମାଷ୍ଟର୍ନି କହୁଛ, ପାଠ ପଢ଼ା ତ ବିଲକୁଲ ନାଇଁ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ମୋଟ 144 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶାଇ 5 ଜଣ ଶିକ୍ଷକ ଅଛନ୍ତି। ସବୁ ଶିକ୍ଷକ ସବୁଦିନ ସ୍କୁଲକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲ ଆସନ୍ତି। କିଛି ଶିକ୍ଷକ ଅଧାରୁ ପାଠପଢ଼ା ଛାଡ଼ି ଘରକୁ ଫେରାର ମାରନ୍ତି। ପାଠପଢ଼ା ଠିକ୍ରେ ନ ହେବାରୁ କୋର୍ସ ନ ସରିବା, ଶିକ୍ଷକମାନଙ୍କ ଅବହେଳା ହେତୁ ପିଲାମାନେ ବିଶୃଙ୍ଖଳା ହୋଇ ସ୍କୁଲ ସମୟରେ ପାଚେରୀ ଉପରେ ବୁଲିବା, ଏସବୁ ଅଭିଯୋଗ ନେଇ ପୂର୍ବରୁ ବିଇଓଙ୍କୁ ଅଭିଯୋଗ କରିଥିଲା ଶିକ୍ଷା କମିଟି। ଶେଷରେ ସୋମବାର ସକାଳ 11 ପର୍ଯ୍ୟନ୍ତ କୌଣସି ଶିକ୍ଷକ ସ୍କୁଲକୁ ନ ଆସିବାରୁ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲେ ସମସ୍ତ ଶିକ୍ଷା କମିଟି ସଦସ୍ୟ। ସ୍କୁଲରେ ତାଲା ଦେଖି ସ୍କୁଲ ବାରିପଟ ପାଚେରୀ ଡେଇଁ ଶିକ୍ଷକମାନେ ସ୍କୁଲକୁ ଯାଇଥିଲେ, ଆଉ ଏ କଥା ଜାଣିବା ପରେ ଶିକ୍ଷା କମିଟିର ସଦସ୍ୟମାନେ ପରେ ଏଭଳି ଭାବେ ପାଚେରୀ ଡିଆଇ ଗେଟ୍ ପାଖକୁ ଆଣିଛନ୍ତି। ସ୍କୁଲର ପାଠ ପଢ଼ା ବି ଆଜ୍ଞା ଭଲ ନାଇଁ ହେବା, ଆଉ ଥରେ ଖାଇବ ବି ଖାଦ୍ୟଟା ଯଦି ଆମେ କହିଲେ ଆଜ୍ଞା ଯେନ୍ଟା ଟାଇମ ଯେମିତି ନିୟମରେ ହେଟା ନାଇଁ ଦେବା, ଆଉ ସେ ନାପବାଟା ଆମେ କହିଲୁ ଯେମିତି ତମେ ତ ସିଷ୍ଟମଟା ନିଜେ କରିଛ, ସେ ସିଷ୍ଟମଟା ନିଜେ ନାପିକି ଦିଅ, ନାଇଁ ଆମେ ନାଇଁ ନାପୁ, ତମେ କାଣା କରବାର ଅଛ କର, ଏମିତି କହୁଛ ମଧ୍ୟାହ୍ନ। ସାଢ଼େ 10:11 ହେନ୍ତି ବେଳେ ସ୍କୁଲ ଆସୁଛୁ, ବାହାରେ ବୁଲୁଛନ୍, ଗାଡ଼ି ବି ମାଡ଼ି ଯାଇଥିଲା ନ ଦୁଇଥର, ଆମେ ଆସୁଛୁ ଛୁଆମାନଙ୍କୁ ଛାଡ଼ି ବୋଲେ ଦେଖୁଛୁ। ସାର୍ ମୁଁ ତ ବାରମ୍ବାର କହୁଛି ଯେ ସମସ୍ତ ଷ୍ଟାଫ୍କୁ ଠିକ୍ ଟାଇମ୍ରେ ଆସୁନ ବୋଲିକିରି କହୁଛି, ତାପରେ ଆଜି ମୋର ଲେଟ୍ ହେଇଯାଇଥିଲା ଟିକେ ବସ୍ରେ ଆସିବା ହେତୁ, ତେଣୁକରି ମୁଁ 10:30 ସ୍କୁଲରେ ପହଞ୍ଚିଛି, ତେଣୁ ତାଲା। ହଁ ସାର୍, ଲେଟ୍ ହେଇଯିବାରୁ ମୁଁ ୟୁନିଫର୍ମ ପିନ୍ଧି ନାହିଁ, ଆଉ ଯଦି ତାଲା ଖୋଲି ନ ଖୋଲିଲେ ମୁଁ ଚେୟାରମ୍ୟାନ୍କୁ ରିକ୍ୱେଷ୍ଟ କରିଥିଲି ତାଲା ଖୋଲିବା ଲାଗି, ଆଉ ସେ ତାଲା ନ ଖୋଲିଲେ ତେଣୁକରି ମୁଁ ଛୁଟିରେ ରହିବି ବୋଲିକି ଏବିଓ ସାର୍ଙ୍କୁ ଫୋନ୍ କରିଦେଇଥିଲି। ଆଉ ଆଜ୍ଞା ଗୋଟେ କହୁଛନ୍ତି ଯେ ଏମ୍ଡିଏମ୍ର ବି ଅବ୍ୟବସ୍ଥା ହେଉଛି, ସେମାନଙ୍କର ଯେଉଁ ମାପ ହୋଇ ନ ହୋଇକିରି ଖାଦ୍ୟ ଦିଆହେଉଛି, ତାକୁ ନେଇ କ'ଣ କହୁଛନ୍ତି? ନାଇଁ, ଏମ୍ଡିଏମ୍ର ତ ମାପ ହେଉଛି ଆଉ ମାପ କରିକି ଦିଆହେଉଛି। ଘଟଣାସ୍ଥଳକୁ ରେଢ଼ାକୋଲ ବ୍ଲକ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସବୁଦିନ ଏଭଳି ଅବ୍ୟବସ୍ଥାରେ ପାଠପଢ଼ା ଚାଲିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନଇଚ୍ଛା କାରବାର, ଡ୍ରେସ୍ କୋଡ୍ରେ ସ୍କୁଲକୁ ନ ଆସିବା, ମଧ୍ୟାହ୍ନ ଭୋଜନରେ ହେରଫେର, ଏସବୁ ସମସ୍ୟା ନେଇ ଶିକ୍ଷକମାନଙ୍କ ବଦଳି ଦାବି କରି ତାଲା ପକାଇଛୁ ବୋଲି ଶିକ୍ଷା କମିଟି ଅଭିଯୋଗ କରିଥିଲେ। ଶିକ୍ଷା କମିଟି ଅଭିଯୋଗ ଆଧାରରେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏବିଇଓ କହିଛନ୍ତି। ସେ ଆଗରୁ ଅଭିଯୋଗ ଥିଲା ତାଙ୍କ ସ୍କୁଲରେ କ'ଣ ନିୟମତା ସହୁଚ ଥିଲା ଅଭିଯୋଗ, ଆସିକି କମ୍ପ୍ରମାଇଜ୍ ହେଇଥିଲା, ଆଜି କ'ଣ ହେଇଛି ମୁଁ ତ ଆସିଛି ଏବେ ବୁଝିବି। ଆଉ ନିୟମିତ ମାନେ ସ୍କୁଲକୁ ନ ଖୋଲିବା, ଆଉ ଆପଣଙ୍କ ଯେଉଁ ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥା ହେଉଛି ଏମ୍ଡିଏମ୍, ତାକୁ ନେଇକି ଅଭିଯୋଗ କରୁଛନ୍ତି, ତାକୁ ନେଇ କ'ଣ କହିବେ? ମାନେ ତାର ସମାଧାନ କରାଯିବ କି ନିୟମିତ ନ ଆସିବାଟା ଅପରାଧ। ସାର୍, ସକାଳୁ କେତେବେଳେ ଆକ୍ଚୁଆଲି ସ୍କୁଲକୁ ଜଣେ ଆସେ ଶିକ୍ଷକ ଆସିବା କଥା? 10:10 ପୂର୍ବରୁ ଆସି ପହଞ୍ଚିବା କଥା, କିନ୍ତୁ ଏମାନେ ସାର୍ 10:30 ପରେ ହିଁ ଆସୁଛନ୍ତି? ନାଇଁ ସାର୍, ଠିକ୍ ନୁହଁ, ଠିକ୍ ନୁହଁ, ସେଇଟା ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ହଁ, କରାଯିବ, ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରେଡ଼ାକୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର। We'll be right back.